Today I will inform about the origin of Jagara and also other information about that. ବେଦରେ ଜାଗର ଶବ୍ଦଟିର ସିଧାସଳଖ ଉତ୍ପନ୍ନ ରୂପେ ନଥାଏ, କିନ୍ତୁ ରାତ୍ରି ଜାଗରଣ, ତପସ୍ୟା, ବ୍ରତ ଓ ଇନ୍ଦ୍ରିୟ ସଂଯମର ଧାରଣା ସ୍ପଷ୍ଟ ଭାବରେ ଲେଖାଯାଇଛି। ଶିବପୁରାଣ ଓ ସ୍କନ୍ଦ ପୁରାଣରେ ମହାଶିବରାତ୍ରି ଦିନ ରାତିଭରି ଜାଗରଣ ଓ ଉପବାସର ମହତ୍ତ୍ୱ ସ୍ପଷ୍ଟ କରାଯାଇଛି ମଧ୍ୟ। ବେଦୀୟ କଥା ଅନୁସାରେ ଋଷିମାନେ ରାତିର ନୀରବତାରେ ନିଦ୍ରା ତ୍ୟାଗ କରି ଧ୍ୟାନ ତପସ୍ୟା କରୁଥିଲେ। ଏହି ଜାଗ୍ରତ ସାଧନା ହେଉଛି ଆଜିର ଜାଗରର ମୂଳ ଆତ୍ମା। ପୁରାଣ ଅନୁସାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି ଗୋଟେ ପପୁଲାର ଷ୍ଟୋରି ଜାଗର ଉପରେ, ଗୋଟେ ମୋଷ୍ଟ ଆକ୍ସେପ୍ଟେଡ୍ ଅରିଜିନ୍ ଷ୍ଟୋରି ମଧ୍ୟ। ଜଣେ ଏକ ଶିକାରୀ ଜଙ୍ଗଲରେ ଶିକାର କରୁଥିଲା। ରାତି ଅଧିକ ହୋଇଗଲା। ରାତି ହୋଇଯାଇଥିବାରୁ ସେ ଯାଇପାରିଲାନି। ତ ସେ କ'ଣ କଲା ନା ଗୋଟେ ଗଛ ଉପରେ ସେ ତାର ସାହାରା ନେଲା। ସେ ଗଛଟା ବେଲଗଛ ଥିଲା, କିନ୍ତୁ ଅଜାଣତରେ ବେଲଗଛରୁ ବେଲପତ୍ର ପଡ଼ିଗଲା। ସେ ବେଲପତ୍ର ପଡ଼ିକି ତଳେ ଗୋଟେ ଶିବଲିଙ୍ଗ ଥିଲା, ଯେଉଁ ଶିବଲିଙ୍ଗ ଉପରେ କି ବେଲପତ୍ର ପଡ଼ିଥିଲା। ରାତିରେ ସେ କୌଣସି ଖାଦ୍ୟ ସେ ପାଇନି ଜଙ୍ଗଲ ଭିତରେ। ସେ ଉପବାସରେ ମଧ୍ୟ ଥିଲା ଏବଂ ରାତି ଭରି ଜାଗରଣ ମଧ୍ୟ ସେ କରିଥିଲା। ପ୍ରଭାତ କାଳେ ଭଗବାନ ଶିବ ସ୍ୱୟଂ ପ୍ରସନ୍ନ ହୋଇ ତାକୁ ମୋକ୍ଷ ପ୍ରଦାନ କଲେ ଯେ ତୁ ମୋର ଆଜି ଜାଗର ଉପବାସ କରିଛୁ, ବେଲପତ୍ର ମଧ୍ୟ ତୁ ଉପବାସ ବେଲପତ୍ର ପକାଇକି ମୋତେ ଆଜି ତୁ ଉପବାସ କରିଛୁ। ସେଇ ଦିନଠାରୁ ଆମେ ଶିବରାତ୍ରି ଏବଂ ଜାଗର ଭାବେ ମଧ୍ୟ ପାଳନ କଲୁ। ବେଦ ଏବଂ ପୁରାଣ ଏହି ଦୁଇର ସଂଯୋଗରୁ ଜାଗରର ପରମ୍ପରା ଗଢ଼ି ଉଠିଛି। ଉପବାସ ଉପ ମାନେ ଭଗବାନ, ବାସ ମାନେ ନିକଟରେ, ଭଗବାନଙ୍କ ନିକଟରେ, ସେଥିପାଇଁ ଲୋକେ ତାକୁ ଉପବାସ ବୋଲି କୁହନ୍ତି। ଥ୍ୟାଙ୍କ ୟୁ। ଯଦି ସାରାଂଶଟି ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।